ନମସ୍କାର ଦର୍ଶକ ବନ୍ଧୁ, ରିୟାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ବନାଇବା ପାଇଁ ଯାଉଛି ବୁଟ ଡାଲି ପରିବା ତରକାରୀ। ତେବେ ଆସନ୍ତୁ ଜାଣିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ତରକାରୀ କରିବା ପାଇଁ ମୁଁ ଏଇଠି ବୁଟ ଡାଲିକୁ ଲୁଣ ହଳଦୀ ପକାଇ ଦୁଇଟି ସିଟି ମାରି ସିଝାଇ ରଖିଛି ଆଉ ଏଇଠି କିଛି ପରିବାକୁ କାଟି ରଖିଛି। ସେଥିରେ ଆଳୁ, କଖାରୁ, ଭଣ୍ଡା, ପୋଇ ଆଉ ବାଇଗଣକୁ କାଟି ରଖିଛି। ଏଇଠି ମୁଁ କିଛି ଟମାଟୋ ଆଉ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ଏଇଠି କିଛି ପିଆଜ, ରସୁଣ ଆଉ ଅଦାକୁ ପେଷ୍ଟ କରିନେଇଛି। ଏଇଠି କିଛି ନଡ଼ିଆକୁ କୋରି ରଖିଛି। ଏଇଠି ରଖିଛି କିଛି ଗୁଣ୍ଡ ମସଲା: ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଗରମ ମସଲା, ମିଟ୍ ମସଲା ଆଉ ହଳଦୀ ପାଉଡ଼ର। ଆଉ ଏଇଠି ରଖିଛି କିଛି ଜିରା ଆଉ ଡାଲଚିନି, ଗୁଜୁରାତି, ତେଜପତ୍ର, ଶୁଖିଲା ଲଙ୍କା, ମେଥି ପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ଏଇଠି ମୁଁ ରଖିଛି ସ୍ୱାଦ ଅନୁଯାୟୀ ଲୁଣ। ଏଇଠି ମୁଁ ଗ୍ୟାସ୍ରେ କଡ଼େଇଟି ବସାଇ ଦେଇଥିଲି। ଏବେ ଆମର କଡ଼େଇଟି ତାତି ଯାଇଛି। ମୁଁ ସେଥିରେ ଏବେ କିଛି ସୋରିଷ ତେଲ ନେଉଛି। ଏବେ କଡ଼େଇରେ କିଛି ଫୁଟଣ ପକାଇ କାଟି ରଖିଥିବା ପରିବା ସବୁକୁ ପକାଇ ନେଉଛି। ପରିବାକୁ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଉଛି ସିଝିବା ପାଇଁ। ଚାଲନ୍ତୁ ଦେଖିବା ଆମର ପରିବା ଗୁଡ଼ିକ ସିଝିଲାଣି କି ନାହିଁ। ଏଇ ଦେଖନ୍ତୁ, ଆମ ପରିବା ଗୁଡ଼ିକ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ କଡ଼େଇଟିକୁ ଭଲ ଭାବରେ ଧୋଇ ସଫା କରି ପୁଣି ଥରେ ବସାଇ ନେଇଛି ଏବଂ ସେଥିରେ କିଛି ତେଲ ଆଡ଼୍ କରୁଛି। ଏବେ ସେଥିରେ କଟା ପିଆଜ, ଶୁଖିଲା ଲଙ୍କା, ଫୁଟଣ, କଞ୍ଚା ଲଙ୍କାକୁ ପକାଇ ଭଲ ଭାବରେ ଭାଜି ନେଉଛି। ଏବେ ପିଆଜଟି ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଟମାଟୋ ପକାଇ ତାକୁ ଭଲସେ ଭାଜି ନେଉଛି। ବାଟି ରଖିଥିବା ମସଲା ସବୁକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଏବେ ମୁଁ ସେଥିରେ ରଖିଥିବା ଗୁଣ୍ଡ ମସଲା ସବୁକୁ ପକାଇ ଭଲ ଭାବରେ ମସଲାଟିକୁ କଷି ନେଉଛି। ଏବେ ମସଲାରେ ଅଳ୍ପ କିଛି ପାଣି ଦେଇ ମସଲାଟିକୁ ଭଲ ଭାବରେ କଷି ହେବା ପାଇଁ ଛାଡ଼ି ଦେଉଛି। ଚାଲନ୍ତୁ ଦେଖିନେବା ମସଲାଟି ଆମର ହେଲାଣି କି ନାହିଁ। ଏଇ ଦେଖନ୍ତୁ, ଆମ ମସଲାଟି ଭଲ ଭାବରେ ହେଇ ଆସିଲାଣି। ଏବେ ଏଥିରେ ମୁଁ ଭାଜି ରଖିଥିବା ସବୁ ପରିବାକୁ ପକାଇ ନେଉଛି ଏବଂ ଭଲ ଭାବରେ ଘାଣ୍ଟି ନେଉଛି। ପରିବାକୁ ମିଶାଇ ଦେଇ ତାକୁ ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି। ଏବେ 2 ମିନିଟ୍ ହେଇଯାଇଛି। ଏଇ ଦେଖନ୍ତୁ, ଆମର ମସଲା ସହିତ ପରିବା ଗୁଡ଼ିକ ଭଲ ଭାବରେ ମିଶି ଯାଇଛି। ସେଥିରେ ଏବେ ମୁଁ ସିଝେଇ ରଖିଥିବା ବୁଟ ଡାଲିକି ପକାଇ ନେଉଛି ଏବଂ ତାକୁ ମଧ୍ୟ ଭଲ ଭାବରେ ଗୋଳେଇ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେଉଛି। ଏବେ ଦେଖନ୍ତୁ, ତରକାରୀଟି ଆମର ଫୁଟି ଆସିଲାଣି। ସେଥିରେ ମୁଁ ଏବେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ତରକାରୀଟି ଭଲ ଭାବରେ ହେଇଗଲାଣି। ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଆଉ ଅଳ୍ପ ଟିକେ ଚିନି ଆଉ ନଡ଼ିଆକୁ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଆମର ତରକାରୀଟି ସମ୍ପୂର୍ଣ୍ଣ ରୂପେ ହୋଇଗଲାଣି। ଏଇ ଦେଖନ୍ତୁ, ମୁଁ ବାଉଲରେ କାଢ଼ି ନେଇଛି। ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ବୁଟ ଡାଲି ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ମଧ୍ୟ ଚାହିଁଲେ ଏହାକୁ ଘରେ ବନେଇକି ଭାତ ଆଉ ରୁଟି ସହିତ ଖାଇପାରିବେ। ଯଦି ମୋ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ଦେବାକୁ ଜମାରୁ ବି ଭୁଲନ୍ତୁନି।